ମଦ ଓ ଗଞ୍ଜେଇ ଗ୍ରାମ ଭିତରେ ବିକ୍ରୟ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଗ୍ରାମରେ ନିଆଯାଇଥିବା ନିଷ୍ପତ୍ତିକୁ ଅମାନ୍ୟ କରି ବିକ୍ରୟ କରନ୍ତି ତାହେଲେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ମାହିଙ୍ଗୁଳାଙ୍କ ପାଖରେ ହରିବୋଲ ଦିଆଯିବ। ଏତଦ୍ୱାରା ଲୁହାମୁଣ୍ଡା ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି ଯେ ଗ୍ରାମର କୌଣସି ବ୍ୟକ୍ତି ମାଦକ ଦ୍ରବ୍ୟ ତଥା କୌଣସି ପ୍ରକାର ମଦ ଓ ଗଞ୍ଜେଇ ଗ୍ରାମ ଭିତରେ ବିକ୍ରୟ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଗ୍ରାମରେ ନିଆଯାଇଥିବା ନିଷ୍ପତ୍ତିକୁ ଅମାନ୍ୟ କରି ବିକ୍ରୟ କରନ୍ତି ତାହେଲେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ମାହିଙ୍ଗୁଳାଙ୍କ ପାଖରେ ହରିବୋଲ ଦିଆଯିବ। ଏତଦ୍ୱାରା ଲୁହାମୁଣ୍ଡା ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି ଯେ ଗ୍ରାମର କୌଣସି ବ୍ୟକ୍ତି ମାଦକ ଦ୍ରବ୍ୟ ତଥା କୌଣସି ପ୍ରକାର ମଦ ଓ ଗଞ୍ଜେଇ ଗ୍ରାମ ଭିତରେ ବିକ୍ରୟ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଗ୍ରାମରେ ନିଆଯାଇଥିବା ନିଷ୍ପତ୍ତିକୁ ଅମାନ୍ୟ କରି ବିକ୍ରୟ କରନ୍ତି ତାହେଲେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ମାହିଙ୍ଗୁଳାଙ୍କ ପାଖରେ ହରିବୋଲ ଦିଆଯିବ। ନିଷ୍ପତ୍ତିକୁ ଅମାନ୍ୟ କରି ବିକ୍ରୟ କରନ୍ତି ତାହେଲେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ମାହିଙ୍ଗୁଳାଙ୍କ ପାଖରେ ହରିବୋଲ ଦିଆଯିବ। ଏତଦ୍ୱାରା ଲୁହାମୁଣ୍ଡା ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି ଯେ ଗ୍ରାମର କୌଣସି ବ୍ୟକ୍ତି ମାଦକ ଦ୍ରବ୍ୟ ତଥା କୌଣସି ପ୍ରକାର ମଦ ଓ ଗଞ୍ଜେଇ ଗ୍ରାମ ଭିତରେ ବିକ୍ରୟ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଗ୍ରାମରେ ନିଆଯାଇଥିବା ନିଷ୍ପତ୍ତିକୁ ଅମାନ୍ୟ କରି ବିକ୍ରୟ କରନ୍ତି ତାହେଲେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ମାହିଙ୍ଗୁଳାଙ୍କ ପାଖରେ ହରିବୋଲ ଦିଆଯିବ। ଏତଦ୍ୱାରା ଲୁହାମୁଣ୍ଡା ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି ଯେ ଗ୍ରାମର କୌଣସି ବ୍ୟକ୍ତି ମାଦକ ଦ୍ରବ୍ୟ ତଥା କୌଣସି ପ୍ରକାର ମଦ ଓ ଗଞ୍ଜେଇ ଗ୍ରାମ ଭିତରେ ବିକ୍ରୟ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଗ୍ରାମରେ ନିଆଯାଇ